ଭାଇ ନମସ୍କାର। ନମସ୍କାର, ନମସ୍କାର। ଆଉ କଣ ସବୁ ଖବର? ହଁ, ଭଲ। ଆଉ ଆଉ କୁଆଡେ ସବୁ ବାହାରିଲ? ଯାତ୍ରା ପାର୍ଟିଟା ପଡିଛି ତ, ଟିକେଟ କରିବା ଯାଉଛି। ଆଚ୍ଛା, ହଉ, ଭଲ ହେଲା। ଆଉ ଆରେ, ମୁଁ ବି ଯାତ୍ରା ଟିକେଟ କରିଥାନ୍ତି। ଆଉ ତମମାନେ ଯଦି ଯାଉଛ, ତାହେଲେ ମୋ ପାଇଁ କରିଦବ। ଟିକେ ଆସିଲୁ, ବସିଲୁ, ଦିପଦ କଥା ହବା। ହଁ। ଆରେ, କୋଉ ବହି ହଉଛି ଆଉ କଣ କଣ ସବୁ ପାଟିଆରା ହଉନ୍ତି? ବାପି ପଣ୍ଡା, ସେଥିରେ ଯୋଉ ପୁରୁଣା ଆମର ରହିଲେ, ସବୁ ଭିଲିଆନ ଗୁଡା ଯୋଉ କରନ୍ତି, ଦୈତାରୀ ପଣ୍ଡା, ମିଲି ନାନୀ, ରୁକୁଣୀ ଅପା, ଏଇ ସମସ୍ତେ ଆଉନ୍ତି ତ? ଆରେ, ଯାତ୍ରା କିଏ ଦେଖିବାକୁ ଯାଉଛି? ଆମର ତ ମେଲୋଡିରେ ନିଶା ମହାରଣାକୁ ସାହୁ ଭାଉଜ ଆଉ ଆରେ, ଏଇ ଯୋଉ ସାହୁ ଭାଉଜକୁ ନିଶା ମାଣା, ଯିଏ ଉଲଗ୍ନ ନାଚ ନାଚି ସମାଜକୁ କଳୁଷିତ କରନ୍ତି, ସେଇମାନେ ଯାତ୍ରା କରିବାକୁ ଆସୁଛନ୍ତି। ସେଇଆକୁ ଆମେ ଦେଖିବା? ମାନେ ଆମ ଅଞ୍ଚଳକୁ ନ ଆସନ୍ତୁ। ସାହୁ ଭାଉଜ ଆସିବେନି? ଆରେ, ଏମାନଙ୍କୁ ଯାତ୍ରା ଆଣିଲେ କଣ ଫାଇଦା ହବ? ଏମାନେ ଆମ ସମାଜକୁ କଳୁଷିତ କରୁଛନ୍ତି, ଆମ ଅଞ୍ଚଳକୁ କଳୁଷିତ କରୁଛନ୍ତି। ସମୟ ଥିଲା, ପୌରାଣିକ ଯାତ୍ରା ହଉଥିଲା, ପୌରାଣିକ ସାମାଜିକ ଯାତ୍ରା ହଉଥିଲା। ଜଣେ ଭାଇ ଭାଇର ପଡୁନଥିବ କି ମା ପୁଅର ପଡୁନଥିବ କି ଶାଶୁ ବୋହୂର ପଡୁନଥିବ, ସେମାନେ ଯାତ୍ରା ଦେଖିଲେ ସାଙ୍ଗେ ସାଙ୍ଗେ ସେ ବୁଝିପାରୁଥିଲେ ତାଙ୍କର ଭୁଲ କଣ, ସାଙ୍ଗେ ସାଙ୍ଗେ ଶିଖୁଥିଲେ। କିଛି ଶିକ୍ଷୀୟ, ଶିକ୍ଷଣୀୟ, ଗ୍ରହଣୀୟ କଥା ଥିଲା। ଆଉ ଏମାନେ ଯାତ୍ରାକୁ ଆସିଲେ ଅଶ୍ଳୀଳତା ଏବଂ ଉଲଗ୍ନ ନାଚ କରିବେ ଏବଂ ଆମ ଅଞ୍ଚଳରେ ଆହୁରି ଭ୍ରଷ୍ଟାଚାର ବଢିବ, ମା ଭଉଣୀ ରେପ୍ ହେବେ, ସୁରକ୍ଷିତରେ ଆମ ମା ଭଉଣୀ ଯାଇପାରିବେନି। କାଲି ସକାଳେ ଆମେ ଯାତ୍ରା ଦେଖୁଥିବା, ତୁ ବସିଥିବୁ, ମୁଁ ବସିଥିବି, ମୋ ଭଉଣୀଟେ ବସିଥିବ, ଆମେ କଣ ଯାତ୍ରା ଦେଖିପାରିବା? ସେଥିପାଇଁ ମୁଁ କହୁଛି, ଆମେ ଏମାନଙ୍କୁ ଯାତ୍ରାକୁ ଆଣିବାନି। ଯୋଉମାନେ ଯାତ୍ରାକୁ ଆଣୁଛନ୍ତି, ତାଙ୍କୁ ବିରୋଧ କରିବା। ଭାଇ, ମୁଁ ବୁଝିପାରିଲି। ଯାତ୍ରାରେ ଅଶ୍ଳୀଳତା ନିହାତି ବନ୍ଦ ହବା ଦରକାର। ଜୟ ଜଗନ୍ନାଥ। ସମସ୍ତ ଯୁବପିଢ଼ି ଏବଂ ଗୁରୁଜନ ମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଯାତ୍ରା କମିଟି ମାନଙ୍କୁ ବି ଅନୁରୋଧ କରୁଛି ଯେ ଏ ଯେଉଁଭଳି ନଗ୍ନତା ନାଚ ଚାଲିଛି, ଦୟାକରି ଏକୁ ବନ୍ଦ କରାଯାଉ। ଆଗାମୀ ଦିନରେ ଆମ ଯୁବପିଢ଼ି ଏଥିରୁ କିଛି ଶିକ୍ଷା ଲାଭ କରୁନି। ଯେଉଁ ଜିନିଷ ଶିକ୍ଷା ଲାଭ କରିବ, ସେ ଜିନିଷ କରାଯାଉ। ଯାତ୍ରା ଭଳି ଯେଉଁ ମୌଳିକ ବୃତ୍ତି କରି ଯେଉଁମାନେ ବଞ୍ଚୁଥିଲେ, ତାଙ୍କ କଳାକୁ ସମ୍ମାନ ଦିଆଯାଉ ଏବଂ ଯାତ୍ରା ପାର୍ଟିକୁ ଦୟାକରି ବଦନାମ ନ କରାଯାଉ। ଜୟ ଜଗନ୍ନାଥ।